ବନ ବିଭାଗ ବନାଞ୍ଚଳ ତରଫରୁ ଚାରା ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବନାଞ୍ଚଳ ତରଫରୁ ଚାରା ବଣ୍ଟନ ବାହନ ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ରାୟବଗା ବନପାଳ ଶ୍ରୀ ବିପିନ ରକ୍ସା ଆଜିଠାରୁ ଚାରା ବିତରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଉରକେଲା ବନଖଣ୍ଡ ତରଫରୁ ଲୋକଙ୍କୁ ଆମ୍ବ ପଣସ ଅଁଳା ଅମୃତଭଣ୍ଡା ବାଉଁଶ ପିଜୁଳି ଓ ଅନ୍ୟ ବହୁ ଜାତୀୟ ଗଛ ଚାରା ବାହନ ଦ୍ୱାରା ଲୋକଙ୍କୁ ଦିଆଯାଉଛି ଏବଂ ଆଖପାଖ ଲୋକମାନେ ମଧ୍ୟ ନର୍ସରୀରୁ ଚାରା ପାଇପାରିବେ ବୋଲି ବନ ବିଭାଗରୁ ପ୍ରକାଶ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।